ଟିକି ଟିକି କୀଟ ପକ୍ଷୀ ଯୋଉ ଅଛନ୍ତି, ପୁରା ନଦୀ ନର୍ଦ୍ଦମାରେ, ଝାଡ଼ାରେ, ଗୋବରରେ ସବୁ ଅଛନ୍ତି। ରୁଦ୍ର ସଂଖ୍ୟକ 81 ରୁଦ୍ର, 11 ଲକ୍ଷ ପ୍ରକାର ଚିକିଟି। ଜଳଜା 9 ଲକ୍ଷାଣି, ସ୍ଥାବରା 20 ଲକ୍ଷ, ପ୍ରମୟା ସଂଖ୍ୟ, ପକ୍ଷୀ ନା 10 ଲକ୍ଷ। ଯେତେ ବ୍ରହ୍ମାଣ୍ଡରେ ବିଶ୍ୱ ଯେତେ ପକ୍ଷୀ ଅଛି, 10 ଲକ୍ଷ ପ୍ରକାର ପକ୍ଷୀ ନା 10 ଲକ୍ଷ। 30 ଲକ୍ଷାଣି ପାଶବା, 30 ଲକ୍ଷ ପଶୁ ଜନ୍ମ ପରେ, ଚତୁର୍ଲକ୍ଷାଣି ବାନରା ପରେ ଦୁର୍ଲଭ ଜନ୍ମକୁ ଆସିବ। ଏଇଭଳି ଜନ୍ମ ପାଇଛନ୍ତି କେତେ ଦେଖନ୍ତୁ। ଆହାର, ନିଦ୍ରା, ଭୟ, ମଥୁନା ସମାନାଦି ନରବି ପଶୁନା। ଜଣେ ପଶୁ ଦେଶ ଖାଉଛି, ନିଦ୍ରା ଯାଉଛି। ବକରୀଟେ ଖାଉଛି, ନିଦ୍ରା ଯାଉଛି। ଗୋଟେ ଭିକାରୀଟେ ମାଗି ଯାଉଛି, ଖାଉଛି, ନିଦ୍ରା ଯାଉଛି, ତାର ବି ଭୟ ଅଛି। ଗୋଟେ ଦେଖନ୍ତୁ, ଗୋଟେ ପାଗଳ ସେ ବି ଯାଇ ଗଇଁଠା ହୋଟେଲରେ ଖୋଇ ଖାଉଛି। ଯେତେବେଳେ ପଥକ୍ରାନ୍ତ ପରିଶ୍ରମ କରିକରି ତାର ଖାଦ୍ୟ ଲାଳସା ଉଠି ସାରିଛି, ଯେତେବେଳେ କୋଉଠି ଶୋଉଛି, ତାର କିଛି ମିଳିଲା ନା। ସତ ନା ମିଛ? ତେଣୁକରି ଶାସ୍ତ୍ର କହିଲା, ଆହାର, ନିଦ୍ରା, ଭୟ, ମୈଥୁନା ସମାନାଦି ନରବି ପଶୁନା। ଧର୍ମ ହିଁ ଏକା ଅଧିକ ବିଶେଷା, ଧର୍ମେଣ ହୀନା ପଶୁ ବି ସମାନା। କେବଳ ଗୋଟିଏ ଶକ୍ତି ପାଇଁ ମଣିଷ କେତେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ମଣିଷ ଜନ୍ମ ଦେଲେ, ମାନେ ଅଭାଗ୍ୟ। ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ। ଦେଖନ୍ତୁ, ଭଗବାନଙ୍କର କେତେ ଆମ ପ୍ରତି, ଆମେ କେତେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ଆମେ ନିଜକୁ ଗର୍ବିତ ହେବା ଦରକାର। ଆମେ ବାତ୍ସଲ୍ୟ ସ୍ନେହରେ ବ୍ରତୀ ହେଇପାରୁଛନ୍ତି, ଭାଇ ଭାଇର ସ୍ନେହ ପ୍ରତି ଭଲ ପାଇବା ଦେଇପାରୁଛନ୍ତି, ବସୁଧୈବ କୁଟୁମ୍ବକମ ଭାଇଚାରାରେ ଆତ୍ମା ଆତ୍ମାର ମିଳନ ପାଇଁ ସହମତି ପରିପ୍ରକାଶ କରିପାରୁଛନ୍ତି। ଦେଖନ୍ତୁ, ଇଏ କୋଉଥିପାଇଁ ହେଉଛି ନା ଜ୍ଞାନ, ଧର୍ମ ଜ୍ଞାନ, ବିବେକ ଜ୍ଞାନ, ଚେତନ ଜ୍ଞାନ। ଆଉ ଯେତେ ସଚରାଚର ଜୀବ ଜଡ଼ ଜନ୍ତୁ, ସେ ହେଲେ ଅବଚେତନ। କେବଳ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଭାଗବତ ଜଗନ୍ନାଥ